ବୟସ ମାତ୍ର 6 ବର୍ଷ। ଯେଉଁ ବୟସରେ ସାଧାରଣ ଘରର ପିଲାମାନେ ଭିଡିଓ ଗେମ୍, ଟିଭି, ଆଇପଡ୍ ଏବଂ ବିଭିନ୍ନ ଦାମୀ ଖେଳନାରେ ନିଜ ସମୟ ଅତିବାହିତ କରୁଥିଲେ, ଠିକ୍ ସେହି ସମୟରେ ସୁଦୀପଙ୍କ ହାତରେ ଥିଲା ବଣୁଆ ଗଛକୁ କାଟି ତିଆରି କରିଥିବା ବଙ୍କା ବାଡ଼ି ସାଙ୍ଗକୁ ଆତଫଳ ନଚେତ୍ କାଠଗୋଲା। ଆଉ ସେବେଠୁ ଆରମ୍ଭ ହୋଇଥିଲା ସୁଦୀପଙ୍କର ହକି ଯାତ୍ରା। ଦିନରେ ସ୍କୁଲ ଆଉ ପାଠପଢ଼ା ସାରି ବଙ୍କା ବାଡ଼ିକୁ ଧରି ଗାଁ ନାନରେ ନିଜ ଭାଇଙ୍କ ସହ ଅଭ୍ୟାସ କରୁଥିଲେ, ଏପରିକି ରାତିରେ ଲଣ୍ଠନ ଜାଳି ମଧ୍ୟ ଅଭ୍ୟାସ କରୁଥିଲେ ବଡ଼ ଭାଇ ଅମିତ, ସୁଦୀପ ଏବଂ ସାନ ଭାଇ ରୋହିତ। ଛୋଟରୁ ସେ ହକି ବାଡ଼ି ସେ ଧରିକି ସେ ସ୍କୁଲରୁ ଆସିକି ସେ ହକି ବାଡ଼ି ଧରିକି ସେ ଘରେ ଘରେ ବି ସେମାନେ ରାତିରେ ବି ଖେଳୁଥିଲେ, ଆଉ ସେ ସ୍କୁଲ ଯିବା ଆସିବା ସେ ଟିକେ ଭଲ କରୁଥିଲା। ଆଉ ଆମ ଓଡ଼ିଶାରେ ଭଲ କି ନାମ ଯୋଗାଇବେ ଆଉ ଖୁସି ରହିବେ। ମୁଁ ବି ଭାବେ ମୋ ପୁଅ ଆଗକୁ ଆଉ ଟିକେ ବେଶ ଖେଳିକି ଆଉ ଟିକେ ସମସ୍ତ ଆମର ଓଡ଼ିଶାର ସମସ୍ତ ମା ବାପା ଆଉ ଛୋଟ ପିଲା ସବୁ ଖୁସି ହେଇକି ଏଇ ଖେଳଟା ଦେଖିକି ସମସ୍ତେ ଖୁସି ହେବେ। ସୁଦୀପକୁ ମୋର ଆଶୀର୍ବାଦ, ସେ ଭଲ ଖେଳିକି ଆଉ ଟିମ୍କୁ ଆଗେଇ ରଖିବ, ଏଇ ଆମର ଆଶା ଗୋଟିଏ ଅଛି। ଆଉ ଆମର ଆଶୀର୍ବାଦ ତାଙ୍କ ଉପରେ ଯାଉ। ସୁଦୀପଙ୍କ ପରିବାର ଅତ୍ୟନ୍ତ ଗରିବ, ବାପା ଜଣେ ଦିନ ମଜୁରିଆ। ସୁଦୀପଙ୍କୁ ଦାମୀ ଖେଳ ଉପକରଣ ଯୋଗାଇବା ସୁଦୀପଙ୍କ ବାପା ବିପିନ ଚିର୍ମାକଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ହେଲେ ପୁଅମାନଙ୍କ ଦୃଢ଼ ଇଚ୍ଛା ଶକ୍ତି ଦେଖି ପାରୁ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଇଚ୍ଛା ପୂରଣ କରିଥିଲେ ବାପା। ସୁଦୀପଙ୍କ ମା ଥିଲେ ତାଙ୍କ ପ୍ରଥମ ଗୁରୁ। କେବଳ ସୁଦୀପଙ୍କର ନୁହନ୍ତି, ତିନି ପୁଅଙ୍କର ହକି ଖେଳିବା ପାଇଁ ବେଶ ଉତ୍ସାହିତ କରିଥିଲେ ମା ପାଉଲିନା ଚିର୍ମାକୋ। ସୁଦୀପଙ୍କ ଗାଁରେ ନାହିଁ ଖେଳିବା ପାଇଁ ପଡ଼ିଆ ଖଣ୍ଡେ। ସ୍କୁଲରୁ ଆସିଲା ପରେ ପ୍ରାୟ 7 କିଲୋମିଟର ଦୂର ଅନ୍ୟ ଗାଁରେ ଥିବା ଏକ ଛୋଟ ପଡ଼ିଆକୁ ସୁଦୀପଙ୍କୁ ଧରି ଖେଳାଇବା ପାଇଁ ନେଇଯାଉଥିଲେ ମା। ସୁଦୀପଙ୍କ ଆଦର୍ଶ ଥିଲେ ହକିର ଯାଦୁଗର ଧ୍ୟାନଚାନ୍ଦ। ଛୋଟବେଳୁ ସେ ଧ୍ୟାନଚାନ୍ଦଙ୍କ ଭଳି ଖେଳିବା ପାଇଁ ସବୁବେଳେ ଆଗ୍ରହ ରଖିଥିବାର କହିଛନ୍ତି ତାଙ୍କ ମା। କେବଳ ସୁଦୀପ ନୁହନ୍ତି, ସୁଦୀପଙ୍କ ବଡ଼ ଭାଇ ହକି ଖେଳି ଆଜି ଏୟାରଫୋର୍ସରେ ପାଇଛନ୍ତି ଚାକିରି। ସୁଦୀପଙ୍କ ସାନ ଭାଇ ମଧ୍ୟ ଜଣେ ଭଲ ହକି ଖେଳାଳି, ଏବେ ସୁନ୍ଦରଗଡ଼ ସାଇ ସ୍ପୋର୍ଟସ୍ ହଷ୍ଟେଲରେ ରହି ନେଉଛନ୍ତି ପ୍ରଶିକ୍ଷଣ। ଗାଁ ଦାଣ୍ଡରୁ ଆରମ୍ଭ ହୋଇଥିବା ସୁଦୀପଙ୍କ ହକି ଯାତ୍ରା ପାନପୋଷ ସ୍ପୋର୍ଟସ୍ ହଷ୍ଟେଲ ଦେଇ ଏବେ ଇଣ୍ଡିଆ ଟିମ୍ରେ ପହଞ୍ଚିଛି। ଫିଲ୍ଡ ନଥିଲା, ସେଥିପାଇଁ ତାକୁ ଷ୍ଟିକ୍ ବାଡ଼ି ଦେଇକି ତାକୁ ଆମେ ଅନ୍ୟ ଗାଁ ଯାହା ଗାଁରେ ଫିଲ୍ଡ ଅଛି ତା ଗାଁକୁ ପଠାଉଥିଲୁ ତାକୁ ପ୍ରାକ୍ଟିସ୍ କରିବା ପାଇଁ। ଅନ୍ୟ ଗାଁରେ ସେ ପ୍ରାକ୍ଟିସ୍ କରିକି ଖେଳିକି ଏବେ ଏଇ ପୋଜିସନ୍ରେ ପହଞ୍ଚିଛି। ଡିଫେଣ୍ଡର୍ରେ ଖାଲି ଇଣ୍ଡିଆ ଟିମ୍ରେ ରହୁଥିଲେ, ଏବେ ଧୀରେ ଧୀରେ ଡେଭଲପ୍ କରିକି ଆଗକୁ ଯାଉଛନ୍ତି। ଆଉ ଏମାନଙ୍କ ଯେଉଁ ସ୍କିଲ୍ ଅଛି, ସ୍କିଲ୍ ବହୁତ ବଢ଼ିଆ ଅଛି। ଆଉ ଧୀରେ ଧୀରେ ସେମାନେ ଆଉ ଟିକେ ମେଚ୍ୟୁର୍ ହୋଇଯିବେ, ତାହେଲେ ସେମାନେ ଆଉ ବଢ଼ିଆ କରିକି ଆଗକୁ ଯିବେ। ସୁଦୀପ ଚିର୍ମାଙ୍କୁ ଆଉ ତାଙ୍କର ତିନି ଭାଇ ଯେଉଁ ଅଛନ୍ତି ତାଙ୍କୁ ଭଲ ଭାବରେ ଶିକ୍ଷା ପାଇଁ, ଖେଳ ପାଇଁ ବହୁତ ଉପଯୋଗିତା ତାଙ୍କର ମା ବାପା ଭଲ ମନ୍ଦ ଶୁଣିଲେ। ଆଉ ସୁଦୀପ ଚିର୍ମାକ ତାଙ୍କୁ ବି ବହୁତ ଗାଇଡ଼ଲାଇନ୍ କଲେ, ଆମେ ବହୁତ ଖୁସି। ଯେମିତିକି ଆମ ଓଡ଼ିଶା ସରକାର ଏବେ ଖେଳ ପ୍ରତି ବହୁତ ଦୃଷ୍ଟି ଦେଉଛନ୍ତି ଖେଳ ପାଇଁ, ସେଇଥିପାଇଁ ଆମକୁ ବହୁତ ଖୁସି ଅଛୁ ଆଉ ଗର୍ବିତ ଅଛୁ ଆମେ। ସୁଦୀପ ଆଜି ଇଣ୍ଡିଆ ଟିମ୍ରେ ସତ, ହେଲେ ସୁଦୀପଙ୍କ ଗାଁକୁ ଯିବା ପାଇଁ ଖଣ୍ଡେ ଭଲ ରାସ୍ତା ନାହିଁ। ବର୍ଷା ଦିନେ ଆମ୍ବୁଲାନ୍ସ ଯାଇପାରେନି ଗାଁକୁ, ଗାଁରେ ନାହିଁ ଖଣ୍ଡେ ପଡ଼ିଆ। କେବଳ ରାସନ କାର୍ଡ଼ରେ ସୀମିତ ସୁଦୀପଙ୍କ ପରିବାରର ସରକାରୀ ଯୋଜନା। ପଟ୍ଟା ଜମି ଥାଇ ବି ମିଳିନି ଆବାସ ଗୃହ କିମ୍ବା ଶୌଚାଳୟ। ସରକାର ଦୃଷ୍ଟି ଦେଇ ଗାଁରେ ଥିବା ଅନ୍ୟ ପିଲାମାନଙ୍କୁ ଆବଶ୍ୟକୀୟ ଉପକରଣ, ଭିତ୍ତିଭୂମି ସହ ହକିକୁ ପ୍ରୋତ୍ସାହନ ଦେଲେ ସୁଦୀପଙ୍କ ଭଳି ଅନେକ ସୁଦୀପ ବାହାରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବେ ବୋଲି କହିଛନ୍ତି ତାଙ୍କ ବାପା ମା। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସହ ଅମୀୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।